ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୁତାଙ୍କ ପରଲୋକ ରବିବାର ଭୁବନେଶ୍ୱରସ୍ଥିତ ବାସଭବନରେ ପଞ୍ଚାନବେ ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ ସେ ଦୈନିକ ଖବରକାଗଜ ସମୟର ସମ୍ପାଦକ ଭାବରେ ସଫଳତାର ସହ କାର୍ଯ୍ୟକାରୀ ଛାପ ଛାଡ଼ିଯାଇଛନ୍ତି ଉଣେଇଶହ ଅଣତିରିଶ ମସିହାରେ ମୟୂରଭଞ୍ଜର ଜଗନ୍ନାଥ ଖୁଣ୍ଟାରେ ଜନ୍ମିତ ସାତକୋଡ଼ି ଶତାଧିକ ପୁସ୍ତକର ରଚୟିତା ଥିଲେ ତାଙ୍କ ବିୟୋଗ ସାହିତ୍ୟ ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି ସେ ଅନେକ ଗଳ୍ପ ଉପନ୍ୟାସ କବିତା ଅନୁବାଦ ଏବଂ ଆତ୍ମଜୀବନୀ ରଚନା କରି ପାଠକଙ୍କର ହୃଦୟ ଜିଣିଥିଲେ ଉଣେଇଶହ ପଞ୍ଚାଅଶୀ ମସିହାରେ ଭୁବନେଶ୍ୱର ପୁସ୍ତକ ମେଳା ଆରମ୍ଭ କରିବାରେ ଅନ୍ୟତମ ପୁରୋଧା ଥିଲେ ସାତକଡ଼ି ହୁତା ସତେଇଶଟି ଗଳ୍ପ ଏକୋଇଶଟି उपन्यास एवं कविता पुस्तक रचना अरण्य अशान्त अरण्यप उन्तासीले ओडा सा साहित्य एकाडेमी पुरस्कार पात एसहित दुई हजार तांको तारा पुरस्कार दुई हजार सतरे साहित्य भारती सम्मान दुई हजार मसहारे उत्कल साहित्य समाज उपन्यास सम्मान रे सम्मानित करा गराइला सातकडी हुतांक परि जने सारस्वत प्रतिभा मृत्युर खबरप राज्यर बहु विशिष्ट व्यक्ति शोक प्रकाश करछन्ते ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୁତାଙ୍କ ପରଲୋକ ରବିବାର ଭୁବନେଶ୍ୱରସ୍ଥିତ ବାସଭବନରେ ପଞ୍ଚାନବେ ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ ସେ ଦୈନିକ ଖବରକାଗଜ ସମୟର ସମ୍ପାଦକ ଭାବରେ ସଫଳତାର ସହ କାର୍ଯ୍ୟକାରୀ ଛାପ ଛାଡ଼ିଯାଇଛନ୍ତି ଉଣେଇଶହ ଅଣତିରିଶ ମସିହାରେ ମୟୂରଭଞ୍ଜର ଜଗନ୍ନାଥ ଖୁଣ୍ଟାରେ ଜନ୍ମିତ ସାତକଡ଼ି ଶତାଧିକ ପୁସ୍ତକର ରଚୟିତା ଥିଲେ ତାଙ୍କ ବିୟୋଗ ସାହିତ୍ୟ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି ସେ ଅନେକ ଗଳ୍ପ ଉପନ୍ୟାସ କବିତା ଅନୁବାଦ ଏବଂ ଆତ୍ମଜୀବନୀ ରଚନା କରି ପାଠକଙ୍କର ହୃଦୟ ଜିଣିଥିଲେ ଉଣେଇଶହ ପଞ୍ଚାଅଶୀ ମସିହାରେ ଭୁବନେଶ୍ୱର ପୁସ୍ତକ ମେଳା ଆରମ୍ଭ କରିବାରେ ଅନ୍ୟତମ ପୁରୋଧା ଥିଲେ ସାତକଡ଼ି ହୁତା ସତେଇଶଟି ଗଳ୍ପ ଏକୋଇଶଟି ଉପନ୍ୟାସ ଏବଂ କବିତା ପୁସ୍ତକ ରଚନା କରିଥିଲେ ଅଶାନ୍ତ ଅରଣ୍ୟ ପାଇଁ ଉଣେଇଶହ ସତାଅଶୀରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏଥିସହିତ ଦୁଇହଜାର ଚାରିରେ ତାଙ୍କୁ ସାରଳା ପୁରସ୍କାର ଦୁଇହଜାର ସତରରେ